ମୁଇଁ ହଉଛି ଆପଣମାନଙ୍କର ପିଆରା ତାର ମାନେ କି ୟାରା ଆପଣମାନଙ୍କର ଗେହ୍ଲା ଭାଇ ମାନେ ସାନ ଭାଇ କମେଡ଼ିଆନ ହୃଦୟ ହଉ ଆପଣମାନେ ମୋତେ ଜାଣିଛନ୍ ଆଉ ଦେଖୁଛନ୍ ବି ମୋର କମେଡ଼ି ଆଉ ଏତିକି ଭଲ ପାଇବା ଦଉଛନ୍ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କେ ମୁଇଁ ଧନ୍ୟବାଦ ଦେଲେ ବି କମ୍ ହେବା ତ ଆଜି ଗୋଟେ ଖୁସି ଦିନ ହେ ଯେନ୍ଟାକି ମୋର ଗାୟତ୍ରୀ ମ୍ୟୁଜିକ୍ ପ୍ରେଜେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ଓନର ମିସ୍ ନିତୁ ତାର ବର୍ଥଡେ ଅଛେ ତ ଆମେ ଏଇଟା ବର୍ଥଡେରେ ଆଜି ସେଲିବ୍ରେଟ୍ କରୁଛୁ ତାଙ୍କର ହ୍ୟାପି ବାର୍ଥଡେ ଟୁ ୟୁ ଆଉ ଇନୁ ଆସିଛନ୍ ଏଇଟା ହଉଛନ୍ ଆମର ଭବାନୀପାଟନା ଆସିଛନ୍ ଦାଦା ଆଉ ଭାଉଜ ଆଉ ଦାଦା ମାନୁ ବହୁତ ଆଗରୁ କାମ କରୁଛନ୍ ସେଇକି ମୋର କମେଡ଼ିଆନ ମାନେ ଯେତିକି କମେଡ଼ି କରୁଛେ ସେମାନେ ପ୍ରଡ୍ୟୁସ୍ କରୁଛନ୍ ମୋର ଭିଡ଼ିଓରେ ଆଉ ଆପଣମାନେ ତ ଆମର ଦୁଇ ଲୋକକୁ ଦେଖୁଛନ୍ ତାର ସାଙ୍ଗେ ସାଙ୍ଗେ ଅଛେ ଆମର ନିଓ ୟଙ୍ଗ ଟ୍ୟାଲେଣ୍ଟେଡ୍ ମାଷ୍ଟର ଆମର ପିଆନୋ ମାଷ୍ଟର ଗୀତା ଷ୍ଟାର ଅଲରାଉଣ୍ଡର କଳାକାର ଆମର ବାବୁ ଅଛେ ତା ନାଁ ହଉଛେ ଚନ୍ଦ୍ରଶେଖର ପ୍ରଧାନୀ ଆଉ ଇଆଡ଼େ ଅଛନ୍ ଆମର ଅଲରାଉଣ୍ଡର କଳାକାର କ୍ୟାମେରାମ୍ୟାନ୍ ନିଖିଲ ସାହୁ ସେ ବି ପ୍ରେଜେଣ୍ଟ ଅଛନ୍ ଯେତିକି ବି ଆମେ ଅଛୁ ଏଇଟା ଦିଶୁ ଆପଣମାନଙ୍କର ମାନେ ସାମ୍ନାରେ ଆମେ ଅଛୁ ଏଇଟା ଗୋଟେ ଟିମ୍ ହେ କି ଗାୟତ୍ରୀ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଟିମ୍ ଅଛୁ ତ ଆଜି ବହୁତ ମତେ ବି ଖୁସି ଲାଗୁଛେ ଯେ ତୁ ଫେର ଖାଇକିନି ଖୁସିରେ ମୁଇଁ ଫାଟିକିରି କେକ୍ ଖୁଆବାର୍କେ ମୋର ମନଟା ଲାଗୁଛେ ଫେର ଖାଇ କେକ୍ ଟେକ୍ ଟିକେ ଖୁଆଇ ନେସି ହେପି ବାର୍ଥଡେ ଟୁ ୟୁ ଓଟା ଖାଇବୁ ନା ଆଜିର ଦିନଟା ବହୁତ ଭଲ ଲାଗ୍ଲା ବୋଇଲେ କି ଆଜିର ସାଉଣ୍ଡ ବୋଇଲେ ସନ୍ଧ୍ୟାଟା ବହୁତ ଭଲ ଲାଗ୍ଲା କାଁ କରି ବୃଦ୍ଧା ଭାଇ ଆମକେ ଇନଭାଇଟ୍ କଲେ ତାଙ୍କର ୱାଇଫ୍ର ବାର୍ଥଡେ ଲାଗି ତ ବହୁତ ଭଲ ଲାଗ୍ଲା ବାର୍ଥଡେ ସେଲିବ୍ରେସନ୍ ବି ବହୁତ ଭଲସେ କଲୁ ମସ୍ତ ଲାଗ୍ଲା ପୁରା ଆଉ ମୁଇଁ ଭାବିନିଥାଏ କି ଯେ ଆଜି ସନ୍ଧ୍ୟାଟା ଏତିକି ଭଲ ଲାଗ୍ବା ବୋଲିକରି ତ ସବକନୁ ସ୍ପେଶାଲ ଥ୍ୟାଙ୍କସ୍ ବୃଦ୍ଧା ଭାଇ ଇନଭାଇଟ୍ କରିଥିବାର ଲାଗି ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ଯାହା ହଉ ଲୋକ ତ ଭଲ ବି ଲାଗୁଛି ଏଇଟା ବହୁତ ବଡ଼ କଥା ହେ ତା ସାଙ୍ଗେ ସାଙ୍ଗେ ଆମର ବାବୁ ଦୁଇପଦ କହିବେ ୟାରା ପିଆରା ପିଆନୋ ମାଷ୍ଟର ନ୍ୟୁ ଜେନେରେସନ ୟଙ୍ଗ ମାଷ୍ଟର ସେ ବିପଦ କହିବେ ଆମର ଚ୍ୟାନେଲ ବିଷୟରେ ନମସ୍କାର ଭିୱର୍ସ ଆକ୍ଚୁଲି ଆମର କାଣା କି ଯେତେ ସମସ୍ତେ ଇନେ ଅଛୁ ଆମେ ଗୋଟେ ଗ୍ରୁପ ଆକ୍ଚୁଲି ଯେନ୍ ମାନେ କି ଆମର ହୃଦା ଭାଇଙ୍କର ଯେତେ ଚ୍ୟାନେଲ ଅଛେ ତାର ମାନେ ଭିଡ଼ିଓ ସୁଟ କଲାବେଳେ ସପୋର୍ଟିଂ ତାର ମାନେ ସମସ୍ତେ ଅଛୁ ତ ଏଇ ଜାଗାରେ ତାର ମାନେ ହୃଦା ଆମକେ ଡାକିଲେ କାରଣ କାଣା କି ତାଙ୍କର ୱାଇଫର ବର୍ଥଡେ ଅଛେ ଆମର ବିନା କାମ ଅଧୁରା ସେଟା ଜାଣିଲା ଲାଗି ସେଥିଲାଗି ଫେର ଥରେ ହଉ ହ୍ୟାପି ବାର୍ଥଡେ ଟୁ ୟୁ ନିତୁ ଆଉ ଆଉ ଗୋଟେ କଥା ଆଜ୍ଞା ମାନେ ଆପଣମାନେ ମୋର ଚ୍ୟାନେଲ କେ ଦେଖୁଛନ୍ ତ ଚ୍ୟାନେଲ କେ ଏନ୍ତା ଦେଖୁଥୁନ୍ ଭଲ ପାଇବାଟା ଦଉନ୍ ମୁଇଁ ଆପଣମାନଙ୍କେ ଜୁହାର କରୁଛେ ମୁଇଁ ହଉଛି ଆପଣମାନଙ୍କର ଗୋଟେ ଛୋଟିଆ ଭାଇଟେ ଛୋଟିଆ କଳାକାରଟେ ଆମେ ଗୋଟେ ନୂଆ ପ୍ଲେସ୍ଟେ କରିଛୁଁ ଫ୍ୟୁଚରରେ ସପୋର୍ଟ କଲେ ବଲ୍ ବି ହେଇଯିବେ ଫ୍ୟୁଚରରେ ସପୋର୍ଟ କଲେ ଆପଣମାନଙ୍କର ସପୋର୍ଟ ପାଇମି ବୋଲେ ହୁଏତ ଆପଣମାନଙ୍କ ତଳେ ମୁଇଁ ଟିକେ ସାରା ମିଲ୍ବା ପିଆରା ମିଲ୍ବା ଆପଣମାନଙ୍କର ଦିଲ୍ରେ ରହିମି ଏଇଟା ହିଁ ଭଗବାନକେ ମୁଇଁ ଦୁଆ କରୁଛେ କି ଆପଣମାନଙ୍କେ ମୋର ଯେତିକି ଭିଡ଼ିଓ ଆସୁଛେ ଭଲ ଲାଗୁ ଆଉ ଆପଣମାନେ ମୋର ଚ୍ୟାନେଲ୍କେ ସିଓର ଦେଖୁନ୍ ଲାଇକ୍ କମେଣ୍ଟ କରୁନ୍ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍ କେ ଦବାବା ଲାଗି ଦବେଇ ଦଉନ୍ ଟର୍ନ କରୁନ୍।